এটা সে বান্তি নহে রে। ওইটা কি বান্তি? ইয়ে বান্তি। ইয়ে বান্তি ଆଉ কোন ଆପଣଙ୍କୁ କେବେ କେବେ ହେଇଥିଲା କି? ମତେ କାହିଁକି ହବ? କାହିଁ ସେ ସିମ୍ପଟମ୍ ଦେଖଉଛନ୍ତି ଆପଣ? ହେଲେ ମତେ କାହିଁକି ହବ? ନହେଲେ ମତେ ହଉ। ସମ୍ଭାଳି ପାରିବୁନି। ଯଦି ରାଜଜେମା ହେଇକିରି ଯଦି ବାନ୍ତିକୁ ସମ୍ଭାଳିଛନ୍ତି ମୁଁ କାହିଁକି ସମ୍ଭାଳିବି ନାହିଁ? ଝଟ ଆଜ୍ଞା ଆମ ରାଜା ଅଜା ହେବାକୁ ଯାଉଛନ୍ତି। ତାମାନେ ମାନେ ଆମ ଜେମା ଦେଇ ଗର୍ଭବତୀରେ ବିନା ପତିରେ ଗର୍ଭବତୀ? ଝଟ ଆଜ୍ଞା ଆରେ କଥାରେ ଅଛି ଆଁ? ବୁଦ୍ଧି ଥିଲେ ରେ ମା ଘରେ ଛୁଆ। ତାମାନେ ଥଣ୍ଡା ମତଲବ କୋକୋ କୋଲା ଆଉ ବାନ୍ତି ମତଲବ ଛୁଆ ପିଲା। ଏ ଜଟ ଏ ଜଟ ମାରାଣେ ମୋ ଝିଅ ଯଦି ହେଇଥାନ୍ତା ଏମିତି ଶୁଣିଥାନ୍ତି ଶଳା ତଣ୍ଟିରେ ଶାବଳ ପକେଇକି ମାରିଥାନ୍ତି। ଅନେଇଲେ ଏ କଳି ଯୁଗରେ ଝିଅ ପାଇବାଟା ହିଁ ଆମ ମହାରାଜାଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଛି, ଛି, ରେ କେମିତି ରହିବା। ମହାରାଜା ମୁଣ୍ଡ ଟେକି ବାଟ ଏ ରାଜ୍ୟ ଚାଲିବେ? ରହିବାନି ଆଜ୍ଞା। ଏ ଜଟ ପଳେଇବା। ଏଠି ରହିବାନି। ଚାଲ ଦରକାର ନାହିଁ ରାଜ୍ୟ। ଚାଲ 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 ଚାଲ। শামুকা মুই কଣ ଶୁଣୁଛି শামୁକା? ଆରେ ତୋ ମା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା ଆଉ ମୁଁ ତୋର ସବୁ ଜିତ ପୂରଣ କରୁଥିଲି ବୋଲି ଶେଷରେ ମୋ ମୁହଁରେ ତୁ କାଳିମା ବୋଲିଦେଲୁ। ଭଲ କରିଥିଲୁ ତୁ ନା, ବହୁତ ଭଲ କରିଛୁ। ବାପା ମାନୁଛି ମାନୁଛି ମୁଁ ଭୁଲ କରିଛି। ସେଠି ଖର୍ଚ୍ଚ ଅରଣ୍ୟକୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ଯାଇ ଗୋଟାଏ ଦସ୍ୟୁକୁ ମୁଁ ଭଲ ପାଇଛି। ହେଲେ ବାପା ତମେ ତ ମୋ ବାହା କରିଥାନ୍ତ, ହେଲେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୋ ବାହା କରେଇଲେ ଅସୁବିଧାଟା କଣ? ଅସୁବିଧା ଅଛି শামুকা, ଅସୁବିଧାଟା ଅଛି। ବାପା ତତେ କୋଉ ନା କୋଉ ରାଜ୍ୟର ଯୁବରାଜ ସହିତ ବିବାହ କରିଦେଇଥାନ୍ତି, ହେଲେ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟିଏ ନିଜ ଜାତି ଦସ୍ୟୁ ପୁତ୍ର ଚୋର ସହିତ ନୁହଁ। ମୋର ଭୁଲ ହେଇଯାଇଛି ବାପା, ଏଇଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ। ଆରେ ତୁ ଯୋଉ ଭୁଲ କରିଛୁ ନା ସେ ଭୁଲର କ୍ଷମା ନାହିଁ ରେ ବାପା শামুକା। ତୋର ଏ କଳଙ୍କିରେ ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି ଲୋ। ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ନା ଏ କାଶୀ ରାଜ୍ୟ ଛାଡ଼ି ଚାଲି ଯା। କଣ କହିଲେ ବାପା? ମୁଁ କାଶୀ ରାଜ୍ୟ ଛାଡ଼ି ଚାଲିଯିବି? ହେଲେ ଯିବି କୋଉଠିକି? କାହା ପାଖକୁ ମୁଁ ଯିବି? ତମେ ଦୁହେଁ ତମର ସବୁ କିଛି, ତମମାନଙ୍କୁ ଛାଡ଼ି ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି। ତୁ ତ ସେଇଦିନ ହିଁ ମରିଗଲୁ ଲୋ, ଯୋଉଦିନ ସେ ଦସ୍ୟୁପୁତ୍ର ଚୋରକୁ ଭଲ ପାଇ ବସିଲା। ସ୍ୱାମୀ ନା, ତମେ କଣ କହୁଛ? ଦୀର୍ଘ 20 ବର୍ଷ ପରେ ଗୋଟେ ବୋଲି ଝିଅ ପାଇଲି, କେତେ ପୂଜା ଅର୍ଚ୍ଚନା କଲା ପରେ ତାକୁ ପୁଣି ଏ ରାଜ୍ୟରୁ ତମେ ବାହାର କରିଦେବ? ନା, ସେ ହେବାକୁ ଦେବିନି, କେବେ ହେବାକୁ ଦେବିନି ମୁଁ। ବାহ ବାହ ବେଦବତୀ ବାହ, ଏଇ ତ ସଂସ୍କାର। ଏମିତି ସଂସ୍କାର ଦେଇ ତ ଝିଅକୁ ଲାଳନ ପାଳନ କଲୁ ଯେ ଶେଷରେ ମୋ ମୁହଁରେ କାଳିମା ପଡ଼ିଲା। ଆଉ ଏମିତି କଲଙ୍କିନି ଝିଅକୁ ମୋ କାଶୀ ରାଜ୍ୟରେ ରଖିବି କେବେ ନୁହଁ। ଏମିତି କଲଙ୍କିନି ଝିଅ ମାନଙ୍କର ସ୍ଥାନ ହିଁ ନାହିଁ ଏ କାଶୀ ରାଜ୍ୟରେ। କଣ କହିଲ? ମୁଁ କାଶୀ ରାଜ୍ୟ ଛାଡ଼ି ଚାଲିଯିବି? ନା ବାବା ନା, ତମେ ଯେତେ ଯାଅ କହିଲ ମଧ୍ୟ ତମ କୋମାକୁ ଛାଡ଼ି ଏ କାଶୀ ରାଜ୍ୟ ମୋ ସାଙ୍ଗ ସାଥିକୁ ଛାଡ଼ି ଯିବିନି ବାପା। ଏ କାଶୀ ରାଜ୍ୟ ଛାଡ଼ି ମୁଁ ସବାର କୁଆଡ଼େ ଯାଇପାରିବିନି, ଯାଇପାରିବିନି ମୁଁ, ଯାଇପାରିବିନି। শামুকা আরে তো নিষ্পত্তিটা তো শুনাইলি, হেলে ମୋ ନିଷ୍ପତ୍ତିଟା ଶୁଣ। ତୁ ଯଦି ଏ କାଶୀ ରାଜ୍ୟ ଛାଡ଼ି ଚାଲି ଯିବୁନି ତାହେଲେ ତୁଇ ପିତାର ମରା ମୁହଁ ଦେଖିବ।
ଛାତିରୁ କଲିଜା ଯେ ଅଲଗା ହବ କେମିତି ରହିବା ବାଟ ଚାଲିବା କେମିତି ରହିବା ବାଟ ଚାଲିବା ଚାଲିଯିବେ ବାପା ଆକାଶ ରାଜ୍ୟ ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି ଆଖି ହବ ଛଳ ଛଳ ତୁ ମୋତେ ଛାଡ଼ି ଲୁହ ଝରିବ ଯିବା ପୂର୍ବରୁ ମୁଁ ତମକୁ ହାତ ଯୋଡ଼ି ନେଉରା ହେଉଛି ବାପା ଆଚ୍ଛା ଦିନକ ପାଇଁ ମୋତେ ମା ସହିତ ରହିବାର ସୁଯୋଗ ଦିଅନ୍ତୁ ମୋତେ ସେ ଅଧିକାର ମଧ୍ୟ ତୁ ହରାଇ ବସିଥିଲୁ। ହଁ ସେ ଅଧିକାର ମଧ୍ୟ ତୁ ହରାଇ ବସିଛୁ। ମନ ହେବ କଳ ବଲ ବଲ ମାନିବାନି ତମେ ଦୁଃଖର ଶ୍ରାବଣ ବଞ୍ଚି ରହିବାକୁ ହବ ତତେ ମୋର ହେଲା ବଞ୍ଚି ରହିବାକୁ ହବ ତତେ ମୋର ହେଲା ସରିନି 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 ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ଆ ଆ ଆ ଆ ଛାତିରୁ କଲିଜା ଯେ ଅଲଗା ହବ କେମିତି ରହିବା ବାଟ ଚାଲିବା କେମିତି ରହିବା ବାଟ ଚାଲିବା ଆଖି ହବ ଛଳ ଛଳ ଲୁହ ଝରିବନି ମନ ହେବ କଳ ବଲ ବୋଲ ମାନିବନି ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ ସରିନି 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 ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ ବାଟ ସରେ ପାଦହରେ ମିଳେ ନା ପଡ଼ତ କନି ମମତାକୁ ଝୁରି ଝୁରି
বৈতরণী পটসরে পদহারে মিলে না পড়ত কলি শুভে আজি মা ডাক কেহি শুଣିলেনি পদ যে ঝুঁটি পড়ে কেহি କହିଲେନି বঞ্চি রহিବାକୁ হব ତତେ ମୋର ହେଲା ରଣ ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ ସରିନି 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 ଫଗୁଣ ଆସିଲ ଶ୍ରାବଣ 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 शामुका हे माँ मत छाड़ी जाली अब राज्य छाड़ी जाली तो माँ को छाड़ी जाली शामुका हे माँ रही जा বেদামতি আরে তুমি যদি তোমার ঝিয়াকে চাহুথা তাহলে চালি যাও তা সাথে রে একা বঞ্চিব এ মার্কাতা কেশরী আর ভাবি নেব তা ঝিଅ সহিত তা প্রাণপ্রিয়া বেদমতি ବି মারিগলা বলি ना ଆଉ ଯଦି ତୁମେ ମତେ ଚାହୁଁଥାଅ ତାହେଲେ ଶୀଘ୍ର ଚାଲି ଆସ ବିଶ୍ରାମ ପ୍ରକୋଷ୍ଠକୁ। हे ठाकुरी गोटे बोली छा पाई दिन देखा अरे कौटी की जीवी क्या पाई बंचीबी मो झील तो रही कौन केमी बंचीबी मु अरे निआ को गले मरबी आ पाड़ी को गले मरबी गोटे बोली छाकू ना जमी मु निश्चय पूजा कह मो स्वामी को निश्चय पूजा कहबी राज्य फेराई निश्चय पूजा कहबी सागे सागे निश्चय पूजा कहबी শান্তি শান্তি এ যত খেলটা এইনে আরম্ভ। রাজা ঝিଅ শামুকা এ শামুকাটা ঘরু তোড়া খাইকি গলা এ কুয়াড়ে ଯିବାରେ তা প্রেমিক নিকটকু নিশ্চয় তার সেই প্রেমিক নিকটକୁ ଯିବା ତାକୁ ସାକ୍ଷାତ କରିବା ପାଇଁ। আজ্ঞা ହଁ ଆଉ ସେପଟେ ତାର ସେଇ ପ୍ରେମିକ ସାଗରଟା ବି ନିଶ୍ଚୟ ଆସିବ ଏଇ ଶାମୁକାକୁ ସାକ୍ଷାତ କରିବା ପାଇଁ। ଆଉ କେବଳ ଗୋଟିଏ ସ୍ଥାନ ସେଇଟା ହେଉଛି ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ଆସି ସେ ଅପେକ୍ଷା କରିବ ଇଏ ଯାଇ ସାକ୍ଷାତ କରିବ। ହେଲେ ଚଟ ଆଜ୍ଞା ଏବେ ଚାଲ ସେଇ ମଙ୍ଗଳା ମନ୍ଦିରରେ ଲୁଚି ରହିବା। ସେ ସାଗରଟା ଯେମିତି ଏ ଶାମୁକାକୁ ସାକ୍ଷାତ କରିବା ପାଇଁ ମଙ୍ଗଳା ମନ୍ଦିର ଆସିବ ବାରଣ ସେଇ ମଙ୍ଗଳା ମନ୍ଦିରରେ ସେଇ ସାଗରଟାକୁ ମାରିଦେ। পাস ଚାଲ চলো আজ্ঞা ତାପରେ ତ ଶାମୁକାଟା ମୋର। ଏ ଶାମୁକା এ সেমিখা ସେଟା ସେମିକା ସେମିକା ନୁହେଁ ବେ ଶାମୁକା শামুখা ଶାମୁକା। ଏ ଶାମୁକା ମହାରାଣ ତୁ ଯଦି ମୋର ନ ହେବ କାରି ହବା ପାଇଁ ଦେବିନି ତୁ କେବଳ ମୋର। ଚାଲ ସେଇ ମଙ୍ଗଳା ମନ୍ଦିରରେ ଲୁଚି ରହିବା ସେଇ ସାଗରଟା ଆସିଲା ମାତ୍ରେ ସଡ଼ାକୁ আরম্ভ হলা মহাভারত যুদ্ধটা। সেটিকি বেড়ে অর্জুনটা শ্রীখণ্ডীକୁ ঢাଳ କରିକି ଭୀଷ୍ମକୁ ସରସଜ୍ଜା କରେଇଥିଲେ।
কিন্তু এ কଳି যুগରେ ଏ ଜଟ ପାତ୍ରଟା ଏଇ ସେନାପତିଟାକୁ ଢାଳ କରି ସାରିଛି ଢାଳ ଯେମିତିକି ରାଜବଂଶଟାକୁ ଧ୍ୱଂସ କରେଇବା ପାଇଁ। ଆରେ କଥାରେ କହନ୍ତିନି ଗୋଟାଏ କାହାଣୀରେ ଗୋଟାଏ ନାୟକ ଥାଏ ଆଉ ଗୋଟାଏ ଖଳନାୟକ ଥାଏ। ଆଉ ଏଇ କାହାଣୀରେ ସାଜିଛି ମୁଁ ନାୟକ ନୁହେଁ ମୋ ଖଳନାୟକ।